ନମସ୍କାର, ମୁଁ ରାଜେନ୍ଦ୍ର ଚୌଧୁରୀ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ, ଯାହାକି ଜୀବନର ବାସ୍ତବ ଜିନିଷକୁ ଜଣେଇବ, ଜୀବନରେ କେମିତି ବଞ୍ଚିବାର ମାନେକୁ ବୁଝେଇବ, ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖିବ। ଏ ସୁନ୍ଦର ଭିଡ଼ିଓଟିକୁ ଦେଖିବା ପାଇଁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ ରହିବ। ବହୁତ ସୁନ୍ଦର ଭାବରେ ଏ ଭିଡ଼ିଓଟିକୁ ବୁଝନ୍ତୁ ଆଉ ଜାଣନ୍ତୁ ପ୍ରକୃତିରେ ବାସ୍ତବିକ ଜିନିଷ କ'ଣ ହେଉଛି। ଆମ ଜୀବନରେ ସବୁବେଳେ ଆମେ ଗୋଟେ ଜିନିଷକୁ ଖୋଜୁଛେ, ବହୁତ ଖୋଜୁଛେ, ସମସ୍ତଙ୍କ ପାଖରେ ନାହିଁ। ସେ ଜିନିଷକୁ ଖୋଜିବା ପାଇଁ ଆମେ ଏତେ କଷ୍ଟ କରୁଛେ, ତଥାପି ସେ ଜିନିଷ ଅଦୃଶ୍ୟ। ଦୁଇଟି ଜିନିଷ ଆସେ ଆମର, ଗୋଟେ ହେଉଛି ଶରୀର ଆଉ ଗୋଟେ ହେଉଛି ମନ। ଏଇ ଦୁଇଟି ଜିନିଷକୁ ଆମେ ସଦାସର୍ବଦା ପରିଷ୍କାର କରି ରଖିବା ଦରକାର। ଆମେ ଶରୀରକୁ ପରିଷ୍କାର କରୁଛେ ସତ, କିନ୍ତୁ ମନକୁ ପରିଷ୍କାର କରୁନାହିଁ। ଆମ ଭିତରର ଜିନିଷକୁ ପରିଷ୍କାର କରୁନାହିଁ, କେବଳ ବାହାର ଜିନିଷଟାକୁ ଆମେ ଗୁରୁତ୍ୱ ଦେଉଛେ। ବାହାର କେମିତି ଚକଚକିଆ ହେବ, ତାକୁ ଆମେ ଗୁରୁତ୍ୱ ଦେଉଛେ। କିନ୍ତୁ ଭିତର ଜିନିଷକୁ ଯେତେବେଳେ ଚକଚକ କରିବା, ଭିତର ଜିନିଷକୁ ଯେତେବେଳେ ସୁନ୍ଦର କରିବା ପାଇଁ ଚେଷ୍ଟା କରିବା, ଆମକୁ ସେତେବେଳେ କ'ଣ ହେବ ନା ବାହାର ଜିନିଷଟା ବି ମାନେ ଆପେ ଆପେ ସୁନ୍ଦର ହେଇଯିବ। କିଛି ସୁନ୍ଦର କରିବାର ଆବଶ୍ୟକତା ନାହିଁ। ଏଇ ଜିନିଷକୁ ବୁଝିବା ଦରକାର। କିନ୍ତୁ ପ୍ରକୃତ ଜ୍ଞାନକୁ ବୁଝିବା ହେଉଛି ଆମର ପରମ ଦାୟିତ୍ୱ, ପରମ କର୍ତ୍ତବ୍ୟ। ପ୍ରକୃତ ଜ୍ଞାନ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜ୍ଞାନ। ଆଉ ପ୍ରକୃତ ଜ୍ଞାନ ପାଠ ପଢ଼ିବା ଆଉ ପ୍ରକୃତ ବିଦ୍ୟା ଗ୍ରହଣ କରିବା, ପ୍ରକୃତ ପାଠ ପଢ଼ିବା, ସାଧନ କରିବା, ସିଏ ହେଉଛି ଗୋଟେ ମାନେ ଜୀବନର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଆମେ କିଭଳି ଭାବରେ ଆମ ଜୀବନର ଡଙ୍ଗାକୁ ନଉଛେ, ଆମ ଜୀବନକୁ କେମିତି ଆଗକୁ ଆଗକୁ ନେବା, ତାକୁ ଚେଷ୍ଟା କରିବା, ସମାଜର କିଛି ମଙ୍ଗଳ କାମନା କରିବା, ସମାଜରେ କିଛି ଭଲ କାମ କରିବା, ଯେମିତିକି ପରବର୍ତ୍ତୀ ସମୟରେ ଆମର କିଛି ଗୋଟେ ଯଶକୀର୍ତ୍ତି ରହିବ ଯେ ଆମେ ସମାଜ ପାଇଁ କିଛି ଗୋଟେ କରିଛେ। ଏଇ ଜିନିଷ ରହିବା ଦରକାର। ସମସ୍ତେ ଭାବିବା ଦରକାର, ଗୋଟେ ଉଚ୍ଚ କୋଟିର କାମ କରିବା ଦରକାର। ସମସ୍ତେ ଏଇ ଜିନିଷକୁ ମନ ମସ୍ତିଷ୍କ ଭିତରେ ଛାପି ରଖିବା ଦରକାର। ହଁ, ଆପଣମାନଙ୍କୁ ମୁଁ କହୁଥିଲି ଯେ ଆମେ ଗୋଟିଏ ଜିନିଷକୁ ସଦାସର୍ବଦା ଖୋଜି ଆସୁଛେ। ସେ ହେଉଛି କ'ଣ? ସେ ଜିନିଷଟା କ'ଣ, ଯାହାକି ପ୍ରାପ୍ତ କରିବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ପ୍ରାପ୍ତ କରିବା ପାଇଁ ବହୁତ କଷ୍ଟ ହୁଏ? ଆଉ ତାକୁ ଯେ ବୁଝିଛି, ତାକୁ ଯେ ଜାଣିଛି, ସେ ନିଶ୍ଚିତ ଭାବରେ ସେ ଯେତିକି ଦିନ ପର୍ଯ୍ୟନ୍ତ ବଞ୍ଚିବ, ସେ ବହୁତ ସୁନ୍ଦର ଭାବରେ ବଞ୍ଚିବ, ବହୁତ ଖୁସିରେ ବଞ୍ଚିବ। ଆଉ ତାକୁ ଯେ ପ୍ରାପ୍ତ କରିବାର କୌଶଳ ଜଣା ନାହିଁ, ସେ ବହୁତ ଦୁଃଖରେ ରୁହେ। ସଦା ସର୍ବଦା କହିବ, ତାକୁ ଯାହା ବି ଆସିଲେ ସେ ଦୁଃଖରେ ରହିବ, କିଛି ବି ତାକୁ ଭଲ ଲାଗିବନି। ସେ ଜିନିଷଟା ହେଉଛି ଖୁସି। ସେ ଜିନିଷଟାକୁ ସମସ୍ତେ ପ୍ରାପ୍ତ କରିବା ପାଇଁ ଚାହାନ୍ତି, ସମସ୍ତେ ଶାନ୍ତିରେ ରହିବା ପାଇଁ ଚାହାନ୍ତି, ଖୁସିରେ ରହିବା ପାଇଁ ଚାହାନ୍ତି। କିନ୍ତୁ ସେ ଜିନିଷ ତ ଅତି ସହଜରେ ଆସେନି। ଆପଣମାନେ ସବୁବେଳେ ଭାବୁଥିବେ, ମୋ ଜୀବନରେ ବହୁତ ଦୁଃଖ ଯନ୍ତ୍ରଣା ଅଛି। କିନ୍ତୁ ନା, ସେମିତି ହୁଏନି। ଦୁଃଖ ଯନ୍ତ୍ରଣା ସମୟ ସମୟ କ୍ରମେ ଚାଲିଯିବ, ଖୁସି ବି ଚାଲିଯିବ। କୌଣସି ଜିନିଷ ଏଠି ମାନେ ପରମାନେଣ୍ଟ ନୁହଁ, କୌଣସି ଜିନିଷ ସ୍ଥାୟୀ ନୁହଁ। ସବୁ ଜିନିଷ କିଛି ସମୟ ପାଇଁ ଆସେ ଆଉ ତାର କାମ ସାରିଦେଲା ପରେ ସେ ଚାଲିଯାଏ। ତେଣୁ କାହିଁ ଭାବୁଛନ୍ତି ଆପଣଙ୍କ ଜୀବନରେ ଦୁଃଖ କେବଳ ଅଛି, ଜୀବନ ସାରା ଦୁଃଖ କେବଳ ରହିବ? ସେଇଟା କାହିଁ ଆପଣମାନେ ଭାବୁଛନ୍ତି? ଆପଣମାନଙ୍କୁ ଛୋଟିଆ କାହାଣୀଟେ କହିବି, ସେ କାହାଣୀ ମାଧ୍ୟମରେ ଆପଣ ବୁଝିପାରିବେ। ଦୁଇ ଜଣ ସାଙ୍ଗ ଥିଲେ। ସେ ଦୁଇ ଜଣ ସାଙ୍ଗଙ୍କ ଭିତରୁ ଜଣେ ଧନୀ ଘରର ଥିଲେ, ଜଣେ ଅତ୍ୟନ୍ତ ଗରିବ ଘରର ଥିଲେ। ଦୁଇ ଜଣ ବନ୍ଧୁଙ୍କ ଭିତରୁ ଗରିବ ଘରର ଯେଉଁ ବନ୍ଧୁ ଜଣକ ଥିଲେ, ସେ ବହୁତ ପରିଶ୍ରମ କରୁଥିଲେ, ଜୀବନର ବାସ୍ତବ ଜିନିଷକୁ ବୁଝିଥିଲେ, ପ୍ରକୃତ ଜ୍ଞାନକୁ ଆହରଣ କରିଥିଲେ ଆଉ ଜୀବନରେ କେମିତି ଆଗକୁ ଯାଇହବ, ତାହାକୁ ସେ ଜାଣିଥିଲେ। ପ୍ରତ୍ୟେକ ପରିସ୍ଥିତିରେ ସେ ଖାପ ଖୁଆଇ ଚଳୁଥିଲେ। କେମିତି କେଉଁ ପରିସ୍ଥିତିରେ ବଞ୍ଚିବା ଦରକାର, ସେଭଳି ଜିନିଷକୁ ସେ ବୁଝିଥିଲେ। ସେସବୁ ଜିନିଷକୁ ବୁଝିନଥିଲେ ଧନୀ ଘରର ଯେଉଁ ସାଙ୍ଗ। ସେ ବହୁତ ମାନେ ଏତେ ଢିଲାରେ ବଞ୍ଚି ଆସିଛନ୍ତି। ପଇସା ଅଛି, ତେଣୁକରି ଢିଲାରେ ବଞ୍ଚିଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଅସୁବିଧାଟା ଏଇଆ, ଯେ ଜ୍ଞାନକୁ ଜାଣିବା, ପ୍ରକୃତ ଜ୍ଞାନକୁ ଜାଣିବା, ପ୍ରକୃତ ଜିନିଷକୁ ଜାଣିବା, ପ୍ରକୃତ ଜୀବନର ବାସ୍ତବତାକୁ ବୁଝିବା, ପ୍ରତ୍ୟେକ ପରିସ୍ଥିତିରେ ଭଲ ଭାବରେ ଚଳିବା, ପ୍ରତ୍ୟେକ ପରିସ୍ଥିତିକୁ ଆଡ଼ଜଷ୍ଟ କରିକି ଚଳିବା, ଯାହା ବି କିଛି ଆସିବ ତାକୁ ନିହାତି ଭାବରେ ସାମ୍ନା କରିବା, ଏସବୁ ଜିନିଷକୁ ସେ ଜାଣିନଥିଲେ। କିନ୍ତୁ ଆଙ୍କ ପାଖରେ ପଇସା ନାହିଁ ସତ, ଇଏ କିନ୍ତୁ ବୁଝିଥିଲେ ପ୍ରକୃତ ଜୀବନଟା କ'ଣ। ଏମିତି କିଛି ଦିନ ଆସିଲା, ଏମିତି ଅନେକ ଦିନ ଯିବା ପରେ ଗୋଟେ ଦିନ ଆସିଲା ଯେ ଧନୀ ଘରର ଯେଉଁ ବ୍ୟକ୍ତି ଜଣକ, ସେ ଅତ୍ୟନ୍ତ କଷ୍ଟ ଯନ୍ତ୍ରଣାର ସହିତ ଥରେ କହିଲେ, ତାଙ୍କ ଗରିବର ଯେଉଁ ବନ୍ଧୁ ଜଣକ ଥିଲେ, କହିଲେ, ମୁଁ ବହୁତ କଷ୍ଟରେ ଅଛି, ତୁ କେମିତି ଏତେ ଖୁସି ରହିପାରୁଛୁ? ମୋ ପାଖରେ ପଇସା ଅଛି, ମୋ ପାଖରେ ଘର ଅଛି, ମୋ ପାଖରେ ଲକ୍ଜୁରୀ ଗାଡ଼ି ଅଛି, ମୋ ପାଖରେ ସବୁ କିଛି ଅଛି, ଭଲ ଭଲ ଖାଇବା ଅଛି। ତୋ ପାଖରେ ଏତେ ଜିନିଷ ନଥାଇକି ମଧ୍ୟ ତୁ କେମିତି ଖୁସି ରହିପାରୁଛୁ? ଏତେ ଯେଉଁ ଖୁସି ରହିବାର କାରଣ କ'ଣ? ଏତେ ଖୁସି ରହୁଛୁ, ଏତେ ମାନେ ଗୋଟେ ଜିନିଷ ଏତେ ସୁନ୍ଦର ଭାବରେ ଜୀବନକୁ କାଟୁଛୁ, ତାର କାରଣ କ'ଣ? ମୋତେ ଟିକେ କହ। ମୁଁ ବହୁତ ଦୁଃଖରେ ଅଛି, ବହୁତ କଷ୍ଟରେ ଅଛି। ସେ ବନ୍ଧୁ ଜଣକ କହିଥିଲେ ଯେ ବନ୍ଧୁ, ତୁମ ପାଖରେ ବହୁତ ପଇସା ଥାଇପାରେ, ତୁମ ପାଖରେ ଲକ୍ଜୁରୀ ଗାଡ଼ି ଥାଇପାରେ, ତୁମ ପାଖରେ ସୁନ୍ଦର ଘର ଥାଇପାରେ, କିନ୍ତୁ ତୁମେ ସବୁବେଳେ ସବୁ ଜିନିଷରେ ସନ୍ତୁଷ୍ଟି ନୁହଁ। ତୁମେ ପ୍ରତ୍ୟେକ ଜିନିଷରେ ଅଶାନ୍ତି। ଏଇଟା ହେଲେ ଖାଇବି, ନହେଲେ ଖାଇବିନି। ଏମିତି ଗାଡ଼ି ହେଲେ ଚଢ଼ିବି, ନହେଲେ ଚଢ଼ିବିନି। ଏତେ ସୁନ୍ଦର ଘର ହେବା ଦରକାର, ଘରଟା ଏମିତି ହେଇଥିବା ଦରକାର। ତୁମେ ତ କିଛି ପରିଶ୍ରମ ହିଁ କରୁନ, ତୁମ ବାପାଙ୍କ ପଇସାରେ ତୁମେ ଆଜି ବଞ୍ଚୁଛ। ଖରାପ ଭାବିବନି ବନ୍ଧୁ, ଏଇ କଥା କହିବା ପାଇଁ ବାଧ୍ୟ ହେଉଛି ତୁମର ଭଲ ପାଇଁ, ଭଲ ଚିନ୍ତା କରି ଗୋଟେ ଭଲ ସାଙ୍ଗ ହିସାବରେ କହୁଛି। ଯଦି ଜୀବନରେ ଭଲରେ ବଞ୍ଚିବାକୁ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ କିଛି କର୍ମ କର, ସୁନ୍ଦର କର୍ମ କର। ଦେଖିବ, ମୋ ଭଳି ତୁମେ ବି ଦିନେ ଚମକିବ, ମୋ ଭଳି ତୁମେ ବି ଦିନେ ହସିବ, ମୋ ଭଳି ତୁମେ ବି ଦିନେ ବହୁତ ସୁନ୍ଦର ଭାବରେ ଜୀବନକୁ କାଟିବ। ତେଣୁ ସବୁବେଳେ ମନେ ରଖ ବନ୍ଧୁ, ଯେଉଁ ବନ୍ଧୁ ପ୍ରକୃତ ସତ୍ୟ କଥା କହେ ସେ ହେଉଛି ମୁଁ। ମୋ ପାଖରେ ସମ୍ପତ୍ତି ନଥାଇପାରେ, କିନ୍ତୁ ମୋ ପାଖରେ ତୁମକୁ ମାନେ ସଜାଡ଼ିବାର, ତୁମକୁ ଭଲ ବାଟ ବତେଇବାର, ତୁମେ ଖୁସିରେ ରହିବାର ଉପାୟ ଜଣା ଅଛି, କାହିଁକିନା ମୁଁ ଜୀବନର ବାସ୍ତବ ଜିନିଷକୁ ବୁଝିଛି। ତାପରେ ସେ ଧନୀ ଘରର ବନ୍ଧୁ ଜଣକ ବୁଝିଗଲେ ପ୍ରକୃତରେ ଜୀବନର ବାସ୍ତବତା କ'ଣ। ଆଉ ସେବେଠାରୁ ନିଜର ପରିଶ୍ରମ କଲେ, ପ୍ରତ୍ୟେକ ଜିନିଷରେ ଖୁସି ହେଲେ, ପ୍ରତ୍ୟେକ ଜିନିଷ ଯାହା ବି ଯେତେବେଳେ ଯେକୌଣସି ପରିସ୍ଥିତିରେ ମିଳିଲା, ଅତ୍ୟନ୍ତ ସନ୍ତୁଷ୍ଟିର ସହିତ ତାଙ୍କ ଜୀବନକୁ କାଟିଲେ। ଏ କାହାଣୀ କହିବାର ଉଦ୍ଦେଶ୍ୟ ହେଉଛି, ପ୍ରତ୍ୟେକ ଜିନିଷରେ ଆପଣମାନେ ସନ୍ତୁଷ୍ଟିର ସହିତ ଆପଣଙ୍କ ଜୀବନକୁ ନିଅନ୍ତୁ। ଦେଖିବେ, ପ୍ରତ୍ୟେକ ମୁହୂର୍ତ୍ତ ଆପଣଙ୍କ ପାଇଁ ଏମିତି ଗୋଟେ ଅପରଚ୍ୟୁନିଟି ଆଣିଦେବ, ପ୍ରତ୍ୟେକ ମୁହୂର୍ତ୍ତ ଆପଣଙ୍କ ମାନଙ୍କ ପାଇଁ ଏତେ ସୁନ୍ଦର ବାର୍ତ୍ତା ଦେବ, ଆପଣମାନେ ବୁଝି ବି ପାରିବେନି ପ୍ରକୃତିରେ ଜୀବନ ସତରେ କ'ଣ ଏତେ ସୁନ୍ଦର, ସତରେ କ'ଣ ଏତେ ଖୁସିରେ ବଞ୍ଚି ହୁଏ। ବୁଝିବା ଦରକାର ଆଉ ଜାଣିବା ଦରକାର ପ୍ରକୃତରେ ଜୀବନର ମାନେ କ'ଣ ଆଉ ଜୀବନକୁ କେମିତି ଖୁସିରେ କାଟିବା ଦରକାର। ସମସ୍ତେ ବୁଝନ୍ତୁ, ଜାଣନ୍ତୁ ଆଉ ଭଲ ଭାବରେ ସମସ୍ତେ ବୁଝି ବିଚାରି କାମ କରନ୍ତୁ ଆଉ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ବୁଝିପାରିବେ ପ୍ରକୃତରେ ଜୀବନର ମାନେ କ'ଣ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆପଣମାନଙ୍କ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଧନ୍ୟବାଦ, ନମସ୍କାର।